ପ୍ଲାଣ୍ଟର କଳା ଧୂଆଁରେ ଅଞ୍ଚଳବାସୀ ଅଣନିଶ୍ୱାସୀ ହେଲେଣି। ଅଞ୍ଚଳବାସୀ ପ୍ରଦୂଷଣ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଦୂଷଣ ବିଭାଗ ଚୁପ୍ କାହିଁକି? ପ୍ଲାଣ୍ଟ ମାଲିକ, ପ୍ଲାଣ୍ଟର ଉଚ୍ଚପଦସ୍ଥ କର୍ମଚାରୀ, ସ୍ଥାନୀୟ ନେତା, ମନ୍ତ୍ରୀ ଓ ପ୍ରଦୂଷଣ ବିଭାଗ ଅଧିକାରୀମାନେ ଏସି ଦାମୀ ନାମୀ ଗାଡ଼ିରେ ଯିବା ଆସିବା କରୁଛନ୍ତି। କେମିତି ଜାଣିବେ ଏହି ଅଞ୍ଚଳର କଷ୍ଟ ଭୋଗୁଥିବା ଲୋକର ସମସ୍ୟା? ସ୍ଥାନୀୟ ଗାଁ ଗଣ୍ଡାରେ ବସବାସ କରୁଥିବା ଲୋକମାନେ ବାୟୁମଣ୍ଡଳ ଦୂଷିତ କାରଣରୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ପ୍ଲାଣ୍ଟରୁ ପ୍ରବଳ ମାତ୍ରାରେ ଦୂଷିତ ଧୂଆଁ ଛାଡୁଥିବାରୁ ଭାତ ହାଣ୍ଡିରେ କଳା, ପାନୀୟ ଜଳରେ କଳା, ମଣିଷ କାନ ନାକରେ କଳା, ପନିପରିବା ଚାଷ କିଆରିରେ କଳା, ମଣିଷ ତ୍ରାହି ତ୍ରାହି ରଡ଼ି ଛାଡ଼ିଲେଣି। ଜଙ୍ଗଲ ମଧ୍ୟରେ ରହୁଥିବା ଜୀବଜନ୍ତୁ ମାନଙ୍କ ମଧ୍ୟ ବଞ୍ଚିବାର ଅଧିକାର ରହିଛି। ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏହି ଅଞ୍ଚଳରେ ନିକଟରେ ଥିବା ରିଜର୍ଭ ଜଙ୍ଗଲର ଗଛ, ପତ୍ର, ଘାସ ସବୁ କଳା, ଯାହାଦ୍ୱାରା ଗୃହପାଳିତ ପଶୁ, ପକ୍ଷୀ ଓ ଜଙ୍ଗଲୀ ହାତୀ ଖାଦ୍ୟ ସବୁ ବିଷ ସଦୃଶ୍ୟ। ଏଭଳି ଅନ୍ୟାୟ ଅତ୍ୟାଚାର କରିଆସୁଥିବା ପ୍ଲାଣ୍ଟଟି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ନଇଡାପଦା ରୁଗୁଡ଼ିରେ ଥିବା ଶ୍ରୀମେଟାଲିକ୍ କମ୍ପାନୀ ଅବସ୍ଥିତ। ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ପ୍ଲାଣ୍ଟ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ କରିବେ ତାହା ଦେଖିବା ବାକି ରହିଲା। କେନ୍ଦୁଝରରୁ ରାଜେନ୍ଦ୍ର ମହାପ୍ରଭୁଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।